ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତା 24 ଘଣ୍ଟାରେ ବାତ୍ୟାର ରୂପ ନେବ ଅବପାତ। ଅକ୍ଟୋବର 22ରୁ ଭୀଷଣ ବାତ୍ୟା। କେଉଁ କେଉଁ ଜିଲ୍ଲାକୁ କେତେ ପ୍ରତିଶତ ବିପଦ ଅଛି ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ବାତ୍ୟା ରିଲେଟେଡ୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଖବର ଉପରେ ନଜର ପକାଇବା। ଆସୁଛି ବାତ୍ୟା ତେଜ, ପ୍ରବଳ ବର୍ଷା ସହ ପବନ ହେବ। ପୂଜା ସମୟରେ ବିଗିଡ଼ିବାକୁ ଯାଉଛି ପାଗ। ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିସାରିଲାଣି ପାଣିପାଗ ବିଭାଗ। ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ଆସୁଛି ଆଉ ଏକ ବଡ଼ ଖବର। ଆରବ ସାଗରରେ ସୃଷ୍ଟି ହୋଇଛି ଅବପାତ। ଆରବ ସାଗରରେ ସୃଷ୍ଟି ଅବପାତ କ୍ରମେ ଭୀଷଣ ରୂପ ନେବାକୁ ଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 22 ତାରିଖ ସୁଦ୍ଧା ଭୀଷଣ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି।